ଅସହାୟଙ୍କ ପାଇଁ ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼। ନୂଆ ଜୀବନ ଦେଉଛି BSKY ସ୍ମାର୍ଟ କାର୍ଡ଼। ମାଗଣା ଚିକିତ୍ସା ଫଳରେ ଜୀବନ ସହିତ ସଂଗ୍ରାମ କରି ସୁସ୍ଥ ହୋଇ ଫେରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଡାହାଳପୁରର କାମିନୀକାନ୍ତ ସ୍ୱାଇଁ। କାମିନୀକାନ୍ତଙ୍କ ବୟସ ମାତ୍ର 35 ବର୍ଷ। କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ ସେ। ଏଥିସହିତ ମୂତ୍ରାଶୟରେ ଲାଖି ଯାଇଥିଲା ପଥର। ପରିସ୍ରା କରିବାରେ ଅସୁବିଧା ହେବା ସହିତ କିଡ଼ନୀ ଖରାପ ହୋଇଯାଇଥିଲା। ଏଥିନେଇ ଓଡ଼ିଶା ମୋ ପରିବାର ମେଡିକାଲ ସଂଯୋଜକ ସହିତ ଯୋଗାଯୋଗ କରିବା ପରେ ଏକ ଘରୋଇ ହସ୍ପିଟାଲରେ ଆଡମିସନ୍ ହୋଇଥିଲେ କାମିନୀକାନ୍ତ। ଦୀର୍ଘ 11 ଦିନ ଧରି ୟୁରୋଲୋଜି ଓ ନେଫ୍ରୋଲୋଜି ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ଆଉ ଶେଷରେ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି କାମିନୀକାନ୍ତ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କାମିନୀକାନ୍ତ ଓ ତାଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଶା।